ଗୋଟିଏ ଗାଁରେ ଗଙ୍ଗାଧର ନାମକ ଜଣେ ବୁଢ଼ା ରହୁଥିଲା। ତା ପାଖରେ ଧନ ଦୌଲତ କିଛି କମି ନଥିଲା। ବାସ୍ ଏତିକି କମିଥିଲା, ତା ମୁଣ୍ଡରେ ବୁଦ୍ଧି ନଥିଲା। ସେଥିଲାଗି ଗାଁ ଲୋକ ତାର ମଜାକ ଉଡଉଥିଲେ। କାହିଁକି ନା ତା ପାଖରେ ତା ସ୍ତ୍ରୀ ବି ରହୁନଥିଲା। ଦିନକର କଥା, ଗଙ୍ଗାଧର ଚାହା ପିଇବାକୁ ବଜାରକୁ ଯାଇଥିଲା। ଗାଁର 2 ଜଣ ଲୋକ, ସାଧୁ ଆଉ ଲାଲୁ ମଧ୍ୟ ସେଠି ବସି ଚାହା ପିଉଥିଲେ। ସାଧୁ କହିଲା, ଆଉ ଗଙ୍ଗାଧର ଭାଇ, ତୁମର ତ ଏତେ ଦିନ ହେଲା ଦେଖା ନଥିଲା। ଆଉ ତମ ଚାକରର ଖବର କଣ? ତମ ପାଖରେ ତ ସବୁ କିଛି ଅଛି, କିନ୍ତୁ ଗୋଟିଏ ଜିନିଷ ନାହିଁ। ଏହି କଥା କହି 2 ଜଣ ଯାକ ହସିବାକୁ ଲାଗିଲେ। ସାଧୁ ମଜାକରେ କହିଲା, ଶୁଣ ଗଙ୍ଗାଧର ଭାଇ, ତୁମ ପାଖରେ ତ ସବୁ କିଛି ଅଛି, ମାତ୍ର ଗୋଟିଏ ଜିନିଷ ନାହିଁ। ଆଜିକାଲି ଦୁନିଆରେ ତ ସବୁ କିଛି ବଜାରରେ ମିଳୁଛି, ତମକୁ କଣ ମାତ୍ର ଗୋଟେ ସ୍ତ୍ରୀ ମିଳିବନି? ବଜାର ଯାଅ, ତୁମ ପାଇଁ ଗୋଟେ ସ୍ତ୍ରୀ କିଣିକି ନେଇ ଆସ। ଏଇ କଥା ଶୁଣି ଗଙ୍ଗାଧରକୁ ବହୁତ ଖରାପ ଲାଗିଲା। ଗଙ୍ଗାଧର ମନେ ମନେ ଭାବିଲା, ଆଜି ଯାହା କିଛି ବି ହେଇଯାଉ, ମୁଁ ମୋ ପାଇଁ ଗୋଟେ ସ୍ତ୍ରୀ କିଣିକି ଆଣିବି। ଘରେ ବସି ମଧ୍ୟ ସେଇ କଥାକୁ ଗଙ୍ଗାଧର ଭାବୁଥିଲା। ତା ଚାକର ଆସିକି କହିଲା, ମାଲିକ, ଆଜି ଖାଇବାରେ କଣ ବନେଇବି? ଗଙ୍ଗାଧର କହିଲା, ଭାତ ଡାଲି ହିଁ ବନେଇଦେ, ମୁଁ ଟିକେ ବଜାର ବୁଲିବାକୁ ଯାଉଛି। ଯେହେତୁ ଗଙ୍ଗାଧର ମୁଣ୍ଡରେ ବୁଦ୍ଧି ନଥିଲା, ଗଙ୍ଗାଧର ତାଙ୍କରି କଥାରେ ହିଁ ବଜାର ବାହାରିଗଲା। ଗଙ୍ଗାଧରକୁ ତ ଜଣା ନଥିଲା କୋଉଠି ସ୍ତ୍ରୀ ମିଳୁଥିଲା। ଗଙ୍ଗାଧର ସେଇ ବଜାରରେ ଗୋଟେ ପୁଅକୁ ପଚାରିଲା, ପୁଅ, ମତେ କହିପାରିବ କୋଉ ଦୋକାନରେ ସ୍ତ୍ରୀ ମିଳୁଛି? ପିଲାଟି ଯେହେତୁ ଚାଲାକ ଥିଲା, ଗଙ୍ଗାଧରର ଏଇ କଥା ଶୁଣି ଗଙ୍ଗାଧରକୁ ଠକିବା ପାଇଁ ଗୋଟେ ଦୋକାନ ପାଖକୁ ନେଇଗଲା। ସେଇ କଥା ପିଲାଟି ଦୋକାନବାଲାକୁ ବି କହିଲା। ପିଲାଟିର ଦୋକାନବାଲାର ମିଶିକି ଗଙ୍ଗାଧର ଠାରୁ 10,000 ଠକି ନେଲେ। ଗଙ୍ଗାଧରକୁ କହିଲେ, ତୁମେ ଯାଅ, ଆମେ ସକାଳୁ ନେଇକି ତମ ଘରେ ଦେଇ ଆସିବୁ। ଗଙ୍ଗାଧର ବି ପଇସା ଦେଇ ଘରକୁ ଖୁସି ଖୁସି ଫେରି ଆସିଲା। ସକାଳୁ ସକାଳୁ ଗଙ୍ଗାଧର ଘରକୁ ଯେବେ ଦୋକାନବାଲା ନ ଆସିଲା, ଗଙ୍ଗାଧର ପୁଣି ଯାଇ ବଜାରରେ ଦେଖିଲା ବେଳକୁ ସେଠି ସେ ଦୋକାନ ନଥିଲା। ଘରକୁ ଫେରିବା ସମୟରେ ଜଣେ ଲୋକ ତାକୁ ପଚାରିଲା, ଏତେ ମନ ଦୁଃଖରେ କୁଆଡ଼େ ଯାଉଛ? ତାକୁ ସବୁ କଥା ଗଙ୍ଗାଧର କହିଲା। ଏଇ କଥା ଶୁଣି ସିଏ ବି ହସିବାକୁ ଲାଗିଲା। କାହିଁକି ନା ସିଏ ତାକୁ କହିଲା, ତମେ କେବେ ଜାଣିଛ ବଜାରରେ ପରିବା ବିକିବା ଛଡ଼ା କିଏ ସ୍ତ୍ରୀ ବିକିଲାଣି? ତମ ଭଳିଆ ମୂର୍ଖ ଏ ଗାଁରେ କେହି ନାହାନ୍ତି। ଏଇ କଥା ଶୁଣି ଗଙ୍ଗାଧର ଭାବିଲା, ମୋ ଠାରୁ ମୂର୍ଖ କେହି ନାହାନ୍ତି, କାହିଁକି ନା ମୋ ପାଖରେ ସବୁ ଥାଇକି ବି ମୁଁ ଖୁସିରେ ରହିପାରୁନି। ଏଇଥିରୁ ଆମେ ଶିଖିବାକୁ ପାଇଲେ, ଆମ ପାଖରେ ଯଦି ସବୁ କିଛି ଥିବ, ଆମ ମୁଣ୍ଡରେ ବୁଦ୍ଧି ନଥିବ, ତାହେଲେ ସିଏ ଆମ ପାଖରେ ଥାଇକି କିଛି ଲାଭ ନୁହେଁ।